ହଁ ମୁଁ ସାରେଗାମାପା ଓଡ଼ିଆ ଚ୍ୟାନେଲରେ ଯେଉଁ ଅଡ଼ିସନ୍ ଦେଇଥିଲି ସେଠି ମୁଁ ଗୋଟେ ଓଡ଼ିଆ ଗୀତ ଗାଇଥିଲି ତପୁ ମିଶ୍ର ମ୍ୟାମଙ୍କର। ଓକେ ଆଚ୍ଛା, ସେଥିରୁ ଦୁଇ ପଦ ଶୁଣିପାରିବା? ସିଓର ସିଓର। ला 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 କିଛି ବାଟ ଚାଲି ପୁଣି ଫେରି ଯିବି ଭାବିଥିଲି, ହେଲେ ସଞ୍ଚନ ଯିବ ଭାବିନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟି ଜାଳିଥିଲି, ହେଲେ ହାତ ଯୋଡ଼ି ଯିବ ଜାଣି ବହୁତ ବଢ଼ିଆ ଥିଲା କ୍ରିଷ୍ଣା। ତେବେ ଆମେ ଫଟୋରେ ବି ଦେଖୁଥିଲେ ଆପଣଙ୍କୁ ଏତେ ସବୁ ପ୍ରାଇଜ୍ ମିଳିଛି, ମୋ ପାଖରେ ତ ସ୍ୱପ୍ନ ଗୋଟେ ବି ନାହିଁ, ତ ଏତେ ସବୁ ପ୍ରାଇଜ୍ ମିଳିଲା କେମିତି? ଏବଂ ଆପଣ ସେଥିପାଇଁ ଗୋଟେ ମୋତେ ଘର କରିବା ପାଇଁ ମୋତେ ପଡ଼ିବ, ଯେତିକି ପ୍ରାଇଜ୍ ତମ ପାଖରେ ମୋତେ ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ? ଏଇଟା କେବଳ ମୁଁ ବହୁତ ଗୋଟେ ପ୍ରାଇଜ୍ ପାଇଛି, ଏଇଟା କେବଳ ମୋ ମାମା ଆଉ ବାପାଙ୍କ ପାଇଁକି ହେଇଛି। ମୁଁ ଏଇଟା କେବଳ ଗୀତରେ ନାହିଁ, ମୁଁ ଭଗବତ ଗୀତା, ଡିବେଟ୍, ଏସେ, ଫ୍ୟାନ୍ସି ଡ୍ରେସ୍, ମନୋ ଆକ୍ଟିଂ, ପେଣ୍ଟିଂ, ବହୁତ ଗୁଡ଼ିଏ ଏମିତି ବହୁତ ଜିନିଷରେ ମୁଁ ପ୍ରାଇଜ୍ ପାଇଛି ସବୁଥିରେ ମିଶାଇକି। ଆଣ୍ଡ ବହୁତ ଗୁଡ଼ିଏ ଜାଗାରେ ବି ପ୍ରାଇଜ୍ ପାଇଛି, ଷ୍ଟେଟ୍ ଲେବୁଲ, ନ୍ୟାସନାଲ୍ ଲେବୁଲ, ଗଭର୍ଣ୍ଣମେଣ୍ଟ, ବହୁତ ପ୍ରାଇଜ୍ ପାଇଛି, ବହୁତ ମାନପତ୍ର ବି ପାଇଛି, ସମ୍ମାନିତ ହେଇଛି। ଆୱାର୍ଡର ତାଲିକା ପୁରା ଲମ୍ବା। କ୍ରିଷ୍ଣା ଯେତେ ସହଜ କରିଦେଇଛି, ମୁଁ ଏଥିରେ ପାଇଛି, ଏଥିରେ ପାଇଛି, ଏଥିରେ ପାଇଛି, ତ ଏତେ ସହଜ ବି ନୁହଁ। କମଳାକାନ୍ତ ଯଦି କହିବା ମାନେ ପେଣ୍ଟିଂ, ଆକ୍ଟିଂ, ଡିବେଟ୍, ମାନେ ପାଠର ବି ବହୁତ ଭଲ କ୍ରିଷ୍ଣା ତାହେଲେ। ଆଜ୍ଞା। ଆଚ୍ଛା, ତ ମାମା ବାବା ତ ବହୁତ ପ୍ରାଉଡ଼ ଫିଲ୍ କରୁଥିବେ ଏକରେ, ମାନେ ଝିଅ ଏତେ ଭଲ ପାଠ ପଢ଼ୁଛି, ତା ସହିତ ପେଣ୍ଟିଂ ବି, ତା ସହିତ ସିଙ୍ଗିଂ ବି। ହଁ, ମାମା ବାପା ବହୁତ ଗର୍ବ ଫିଲ୍ କରନ୍ତି, ଏବଂ ମୁଁ ବି ମୋ ମାମା ବାପାଙ୍କ ପାଇଁକି ବହୁତ ପ୍ରାଉଡ଼ ଫିଲ୍ କରେ, ଏଇଥିପାଇଁ ଯେ ମୋ ମାମା ବାପା ମୋ ପାଇଁ ବହୁତ କଷ୍ଟ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, ଯାହାଫଳରେ କି ମୁଁ ଏଇଠି ଆସିକି ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଛି।